ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ତୃତୀୟ ଚରଣ ନିର୍ବାଚନ ଫେବୃଆରୀ 20 ତାରିଖରେ ହେବାକୁ ଥିବା ବେଳେ ଏହି ବ୍ଲକର 18 ବାଟିଆ ପଞ୍ଚାୟତ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଦେଖିବାକୁ ଗଲେ 11 ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତର ଭୋଟରଙ୍କ ସଂଖ୍ୟା 6400 ଅଟେ। ଚଳିତ ସରପଞ୍ଚ ପଦବୀ ପାଇଁ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସବୁଠାରୁ ଉଚ୍ଚ ଶିକ୍ଷିତ ଏବଂ ରାଜନୀତିରେ ନବାଗତ ପ୍ରାର୍ଥୀ ହେଉଛନ୍ତି ଅଜିତ କୁମାର ସାହୁ। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତାରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଏହି ଯୁବ ସାମ୍ବାଦିକ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ନିଜ ପଞ୍ଚାୟତକୁ ସରସ ସୁନ୍ଦର କରିବା ପାଇଁ। ଚଳିତ ବର୍ଷ ସାରା ରାଜ୍ୟରେ ବହୁ ଉଚ୍ଚ ଶିକ୍ଷିତ ଯୁବପିଢ଼ି ଏବଂ ସାମ୍ବାଦିକମାନେ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଜନସାଧାରଣଙ୍କ ସମର୍ଥନ ମଧ୍ୟ ସେମାନଙ୍କୁ ମିଳୁଥିବାର ଦେଖାଯାଉଛି। ତେବେ ଅଜିତ ଦୀର୍ଘ ବର୍ଷ ଧରି ରାଜ୍ୟର ଦୈନିକ ଲୋକପ୍ରିୟ ଖବରକାଗଜର ପ୍ରତିନିଧି ଭାବେ କାର୍ଯ୍ୟରତ ଅଛନ୍ତି। ସାମ୍ବାଦିକତାକୁ ନିଶା ଏବଂ ପେସା ଭାବେ ଆପଣେଇଥିବା ଏହି ଯୁବକ ନିରନ୍ତର ଚିଲିକା ଅଞ୍ଚଳର ଜନସାଧାରଣଙ୍କ ସମସ୍ୟାକୁ ପ୍ରଶାସନ ନିକଟକୁ ପହଞ୍ଚାଉଥିବା ବେଳେ ବହୁ ଜନସାଧାରଣ ଏହାଦ୍ୱାରା ଉପକୃତ ମଧ୍ୟ ହେଉଥିବାର ଦେଖାଯାଉଛି। ଅଜିତ ଏକ ସାଧାରଣ ପରିବାରରୁ ଆସିଥିବା ବେଳେ ସାମ୍ପ୍ରତିକ ବ୍ୟୟବହୁଳ ନିର୍ବାଚନ ପ୍ରକ୍ରିୟା ଉପରେ ଆଶା ନକରି ଏକଲା ଚଲୋ ନାରାରେ କାର୍ଯ୍ୟ କରୁଥିବାର ଦେଖାଯାଇଛି। ପ୍ରତ୍ୟେକ ଦିନ ଅଜିତ ପଞ୍ଚାୟତର ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଥିବାର ଦେଖାଯାଇଛି, ଯେଉଁଠି ଉଭୟ ଶାସକ ଏବଂ ବିରୋଧୀ ଦଳ ସମର୍ଥିତ ପ୍ରାର୍ଥୀମାନେ ଅର୍ଥ ବଳ ଏବଂ ବାହୁବଳ ବ୍ୟବହାର କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ସେଠାରେ 18 ବାଟିଆ ପଞ୍ଚାୟତର ବିକାଶ ନିମନ୍ତେ ଅଜିତ ଏକାକୀ ନିଜର ନିର୍ବାଚନୀ ନେଇ ଭୋଟ ଦେବା ପାଇଁ ଭୋଟରଙ୍କ ନିକଟକୁ ଯାଉଛନ୍ତି। ଜନତାଙ୍କ ମିଛ ପ୍ରତିଶ୍ରୁତି ଦେବା ବଦଳରେ ପ୍ରଚାର ପାଇଁ ବୁଲିବା ସମୟରେ ଯେଉଁଠି ଯାହା ସମସ୍ୟା ଦେଖୁଛନ୍ତି, ସଙ୍ଗେ ସଙ୍ଗେ ଏକ ଡାଏରୀରେ ତାହାକୁ ଉତାରୁଛନ୍ତି। ଅଜିତଙ୍କ କହିବା କଥା, ମୁଁ ପ୍ରତିଦିନ ବିଭିନ୍ନ ଗ୍ରାମ ବୁଲୁଛି, କିନ୍ତୁ ଦୁଃଖର ବିଷୟ ଏଯାବତ୍ ଆମ ପଞ୍ଚାୟତରେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ, ଯାହା ଆଜି ପର୍ଯ୍ୟନ୍ତ ଜନସାଧାରଣ ପାଇପାରିଲେନି। ସେହିପରି ଭାବେ ଆବାସ ଯୋଜନା, ଭତ୍ତା, ରେସନ କାର୍ଡ ଆଦିରେ ବ୍ୟାପକ ଅନିୟମିତତା ହୋଇଛି। ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଉଦାହରଣ ସ୍ୱରୂପ ଚନ୍ଦ୍ରାପୁଟ ଗ୍ରାମ ପଞ୍ଚାୟତରେ ଆଲୋକୀକରଣ ଫେଲ୍ ମାରିଛି। ପଞ୍ଚାୟତରେ ରୋଜଗାର ଅଭାବରୁ ଅଧା ଜନସାଧାରଣ ଦାଦନ ଖଟୁଛନ୍ତି, ଆଉ ଅଧା ମାଛ ମାରି ଚଳନ୍ତି। ତେବେ ମୁଁ ଜିତେ ଅବା ହାରେ, ନିର୍ବାଚନ ଶେଷ ହେବା ପରେ ନିଶ୍ଚିନ୍ତ ଏହି ସମସ୍ୟାଗୁଡ଼ିକର ସମାଧାନ କରିବା ଦିଗରେ କାମ କରିବି, ଯାହାଦ୍ୱାରା ଆମ ପଞ୍ଚାୟତବାସୀ ଏକ ଉନ୍ନତ ଜୀବନଯାପନ କରିପାରିବେ। ଅନୁରୂପ ଭାବେ ପଞ୍ଚାୟତବାସୀ କୌଣସି ପ୍ରଲୋଭନ ଶିକାର ନ ହୋଇ ଏପରି ଏକ ଉଚ୍ଚ ଶିକ୍ଷିତ ଯୁବ ସାମ୍ବାଦିକଙ୍କୁ ନିଜର ବହୁମୂଲ୍ୟ ଭୋଟ ଦେଲେ ନିଶ୍ଚିନ୍ତ ପଞ୍ଚାୟତ ଉନ୍ନତିର ଶିଖର ଛୁଇଁବ ବୋଲି ଆଲୋଚନା ଜୋର ଧରିଛି। ନମସ୍କାର, ମୁଁ ଅଜିତ କୁମାର ସାହୁ, 18 ବାଟିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନରେ ଓହ୍ଲେଇ ଆସିଛି ଏବଂ ମୋର ଚିହ୍ନ ଖୋଲା ବହି ଚିହ୍ନ। ନାଇଁ ରହିବ। ନାଇଁ, ଦେଖିବାକୁ ଗଲେ ଆମେ ତ ବର୍ତ୍ତମାନ ଜାଣିଛେ ଶାସକ ବିରୋଧୀ ଭାବେ ଦୁଇଟି ଦଳ ଜାଣିଛେ। ସେଇ ଦୁଇଟି ଦଳ ଭିତରେ ଆଜି ପର୍ଯ୍ୟନ୍ତ କିଛି କାମ ହେଇଛି କି ନାହିଁ, ସେଟା ଆମେ କେବଳ କାଗଜ କଲମରେ ଦେଖୁଛେ। ଯେହେତୁ ମୁଁ ଜଣେ ସାମ୍ବାଦିକ, ମୁଁ ପରୋକ୍ଷ ଭାବେ ସେଇ ଜିନିଷ ଗୁଡାକୁ ପରୀଖୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ମଇଦାନ ଉପରକୁ ଓହ୍ଲେଇ ଆସିଛି, ପ୍ରତ୍ୟକ୍ଷ ଭାବେ ଦେଖୁଛି ସେ ସବୁ ଜିନିଷ କେବଳ କାଗଜ କଲମରେ ଅଛି। ନା ଏଠି ଲୋକଙ୍କ ପାଖେ ପାନୀୟ ଜଳର ବ୍ୟବସ୍ଥା ଅଛି, ନା ରାସ୍ତାଘାଟର ସୁବିଧା ଅଛି, ନା କୌଣସି ରାସନ କାର୍ଡରେ ବି ସୁବିଧା ଅଛି କି କୌଣସି ଲୋକ କୌଣସି ପ୍ରକାରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ କେହି ବି ବର୍ତ୍ତମାନ ସନ୍ତୁଷ୍ଟ ନାହାନ୍ତି ସେଇ ଉପରେ। ସେଇ ଯେଉଁ ଜିନିଷଟା ମୁଁ ବର୍ତ୍ତମାନ ଦେଖିବାକୁ ପାଉଛି, ମୋତେ ଭାରି ବି ଦୁଃଖ ଲାଗୁଛି, ଯାହାକି ଆମେ ଏଇ ଯେଉଁ ରାଜନୈତିକ ହିସାବରେ କ'ଣ ପାଇଁ ଆମେ ରାଜନୀତି ରୋଲରେ ଆମେ ରହିବା କି କ'ଣ ପାଇଁ ଆମେ ସେଥିପାଇଁ କାମ କରିବା, ସେଥିପାଇଁ ମୁଁ ନିଜେ ଚିନ୍ତା କଲି ଏବଂ ସ୍ୱାଧୀନ ହିସାବରେ ମୁଁ ଏଇ ପ୍ରାର୍ଥୀ ଭାବେ ଲଢ଼ୁଛି। ଆପଣଙ୍କର ସେମିତି ତ କହିପାରିବାନି, ଯାହାହେଲେ ବି ଆମେ 6 ଜଣ ପ୍ରାର୍ଥୀ ଅଛୁ। 6 ଜଣ ପ୍ରାର୍ଥୀରୁ ଜଣେ ବିଜେଡ଼ି ସମର୍ଥିତ, ଆଉ ଜଣେ ବିଜେପି ସମର୍ଥିତ, ଆଉ ଜଣେ ହେଉଛି ଆମର କମ୍ୟୁନିଷ୍ଟ ସମର୍ଥିତ, ଆଉ ଆମେ 3 ଜଣ ମଇଦାନକୁ ଓହ୍ଲେଇଛୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ଓହ୍ଲେଇଛୁ। ଭୋଟର ତ ସଂଖ୍ୟା ହେଲା 6400। ସେ ଭୋଟରମାନଙ୍କୁ ଏତିକି ବିନତି କରିବି, ଆପଣମାନେ ଉଚିତ ପ୍ରାର୍ଥୀ ଦେଖି ତାକୁ ଚୟନ କରନ୍ତୁ ଏବଂ ଯିଏ ଆପଣଙ୍କ ମନକୁ ସୁହାଇଲା ଭଳି କାର୍ଯ୍ୟ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି କିମ୍ବା ଆଗାମୀ ଦିନରେ ଆମ ଯେଉଁ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଶପଥ ଗ୍ରହଣ କରିବେ, ତା ସହିତ କାମରେ ଦେଖାଇବେ, ସେଭଳି ପ୍ରାର୍ଥୀ ହିଁ ଚୟନ କରନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ। ଶୁଣନ୍ତୁ, ଆମେ କ୍ୟାମ୍ପେନିଂ କରିବା ଭିତରେ ଯାହା ଶୁଣୁଛୁ, 18 ବାଟିଆ ପଞ୍ଚାୟତର ବିଭିନ୍ନ ଗାଁ ଅଛି, କେତେ ଗୁଡ଼ିଏ ଗାଁକୁ ନେଇକି 18 ବାଟିଆ ପଞ୍ଚାୟତ। ତେଣୁ 18 ବାଟିଆ ପଞ୍ଚାୟତରେ ଲୋକଙ୍କର ଅନେକ ସମସ୍ୟା ରହିଛି। ଠିକ୍ରେ ଆପଣମାନେ ହୁଏତ ଯଦି ଷ୍ଟଡି କରନ୍ତି ଜାଣିପାରିବେ, 18 ବାଟିଆ ରୋଡ଼ ଖଣ୍ଡେ ବି ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଲୋକମାନଙ୍କର ବାସସ୍ଥାନ ନାହିଁ। 5 ବର୍ଷ ପୂର୍ବେ ମୁଁ ଆସିଥିଲି, ଯେମିତି ଥିଲା ଚନ୍ଦ୍ରାପୁଟ ପଞ୍ଚାୟତ, ଚନ୍ଦ୍ରାପୁଟ ଗାଁ, ଏ ଏରିଆ ଯେଉଁଭଳି ଭାବରେ ଥିଲା ସେଇଭଳି ଭାବରେ ଅଛି। ବିଜେପି ବିଜେଡ଼ିର ଦୁର୍ନୀତିମୂଳକ କାର୍ଯ୍ୟକ୍ରମ 18 ବାଟିଆ ପଞ୍ଚାୟତରେ ଚାଲିଛି। 18 ବାଟିଆ ପଞ୍ଚାୟତ ଏକା ନୁହଁ, ସବୁ ପଞ୍ଚାୟତରେ ଚାଲିଛି। ତେଣୁ ମୁଁ ଅନୁରୋଧ କରୁଛି ଜନସାଧାରଣମାନଙ୍କୁ, ଏଇ ଭିତରେ କିଛି ପରିବର୍ତ୍ତନ ଆଣନ୍ତୁ ଆଉ 18 ବାଟିଆ ପଞ୍ଚାୟତର ଉନ୍ନତିକରଣ ନିମନ୍ତେ ପରିବର୍ତ୍ତନ ନିହାତି ଭାବରେ ଦରକାର। ମାନେ ଯାହା ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମର ଆସିଲେ, ଆମର ଶାସନ ଆମର ଯଦି ଆସିବ ପଞ୍ଚାୟତ ତରଫରୁ, ନିଶ୍ଚିନ୍ତ ଆମେ ଯାହା ଗରିବ ଲୋକମାନଙ୍କର କଷ୍ଟ ଦେଖି ଆସୁଛୁ ତାହା ଆମେ ନିଶ୍ଚିନ୍ତ ପୂରଣ କରିବୁ। ତାଙ୍କ ଜଣେ ଯୁବ ସାମ୍ବାଦିକ ହିସାବରେ ତ ସିଏ ଲୋକଙ୍କର ଆଗରୁ ସେବା କରୁଥିଲେ, ଆଗକୁ ମଧ୍ୟ କରିବେ। ଯଦି ସାମ୍ବାଦିକ ହିସାବରେ ତ ସିଏ ପଞ୍ଚାୟତରେ ଉନ୍ନତି କରିବାର କିଛି ମାନେ ମନ୍ତ୍ର ଆମେ ଜାଣିପାରିଲୁନୁ, ସେଥିପାଇଁ ପଞ୍ଚାୟତକୁ ଆମେ ଓହ୍ଲେଇଲୁ। ପଞ୍ଚାୟତ ତରଫରୁ ଯଦି ସାହାଯ୍ୟ ସମସ୍ତଙ୍କର ମିଳିବ ସହଯୋଗ, ତାହେଲେ ଆମେ ନିଶ୍ଚିନ୍ତ ଗରିବ ଲୋକମାନଙ୍କ ପାଇଁ ସହାୟତା ନିଶ୍ଚିନ୍ତ ସେ କରିବେ। ଆମେ ଅଠରବାଟିଆ ପାଇଁ କ'ଣ କିଛି କାମ କରିବା ପାଇଁ ଆମେ ଗାଁ ଗାଁ ବୁଲିକି ଆମେ କ୍ୟାମ୍ପିଂ କରୁଛୁ। କେମିତି ଖୋଲା ବହି ଚିହ୍ନ ଜିତିଲେ ଆମେ ଖୁସି ହବୁ, ଲୋକମାନଙ୍କର ସେବା କାର୍ଯ୍ୟ କରିବୁ, ସବୁ କରିବୁ ଆଉ। ଆଚ୍ଛା। ହଁ, ଆମେ କରିବୁ। ଖୋଲା ବହି ଚିହ୍ନରେ ଯଦି ଭୋଟ ଦେଇ ଆମେ ଜୟଯୁକ୍ତ ହବୁ, ତାହେଲେ ଆମେ ନିଶ୍ଚିନ୍ତ କରିବୁ ଆଉ ଗରିବମାନଙ୍କୁ ଆମେ କରିବୁ, ଇନ୍ଦିରା ଆବାସ ଘର କରିବୁ, ସବୁ କିଛି ପାଣି ପାଇପ୍ ସବୁ ଆସିବ, ଯାହା ବାର୍ତ୍ତା ଦେଇଛୁ। ଆଉ ଚାଲିଛି ସବୁ କ୍ୟାମ୍ପେନିଂ ଭଲ ଚାଲିଛି। ଏଇନେ ସବୁ ପାର୍ଟି ଲୋକ ଆସିକି ଇଏ କରୁଛନ୍ତି ଆଉ। ହଁ, କାହାକୁ ଆମେ ଭୋଟ ଦେଲେ ବିକାଶ ଆସିବ? ବିକାଶ ବୋଲି ତ ବିଜେଡି ଆସି 20 ବର୍ଷ ହେଇଗଲା। ହଁ, ସେ ଯାହା କଲା କଲା। ହଁ, ତାପରେ ବିଜେପି ସେ ତ ଆସିନି, ଆଉ ବର୍ତ୍ତମାନ ସ୍ୱାଧୀନ ଆସିଛି। ହଁ, ତେଣୁ ଆମେ ଚାହୁଁଛୁ ଯଦି ସ୍ୱାଧୀନକୁ ଦବା ତାହେଲେ ଭଲ ହବ। କୋଉ ବହି, କୋଉ ଚିହ୍ନ ଅଛି ତାଙ୍କର? ଖୋଲା ବହି। ଦବା ତ ନିଶ୍ଚିନ୍ତ ଆସିବ ଏଥର? ନିଶ୍ଚିନ୍ତ ଆସିବ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।